29 तारिख दिन जयपुर लक्ष्मीपंडा छक निकट चाहा दुकान जन व्यक्ति मुंड को इटार छेची हत्या करने घटनार पर्दाफाश कला जयपुर टाउन पुलिस। घटनार चार दिन पर अभियुक्त प्रेमराज हियाल को गिरफ्त पुलिस। चाहा दुकान में शोवा स्थान को नहीं मृतक के जगदीश्वर आचारी और अभियुक्त प्रेमराज हियाल पाटतुंड होता हठात उत्क्षिप्त हो प्रेमराज इटारे जगदीश्वर मुंड को पथर से छेची हत्या कर एक सांबादिक सम्मेलन में प्रकाश कर जयपुर एसडीपीओ। पुलिस सूचना अनुसार गत 29 तारीख राति सिमिलगुड़ा रहुवा प्रेमराज एक मृत कार्य जोगदेवा जयपुर को आसते कम सरपुर लक्ष्मीपड़ा छक चाहा दुकान में भाई शोर से भी सेठार शोक आसला हेले गोटेपटे अभियुक्त भाई और अंपटे मृत के जगदीश्वर शोर शोवा स्थान को नहीं प्रेमराज और जगदीश्वर मध्य पाटितुंड होता आउ यह हत्याकांड पक्षर कारण बोली जयपुर एसडीपीओ प्रकाश कर गिरफ्तार अभियुक्त को कोर्ट चालान कर ଆମେ ଜାଣିଛେ ଯେପରି ଆମର ଜୟପୁର ଟାଉନ୍ ଥାନା କେସ୍ ନମ୍ବର 181 ଯେଉଁଟା 30/7/2021 ରେଜିଷ୍ଟର ହୋଇଥିଲା ଯେଉଁଟାରେ କି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଲକ୍ଷ୍ମୀପଣ୍ଡା ଛକଠାରେ ଥିବା ଚା ଦୋକାନରୁ ମିଳିଥିଲା। ଏହାପରେ ତଦନ୍ତରୁ ସେ ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଥିଲା। ସେ ଜଣେ ମଧ୍ୟବୟସ୍କ ବ୍ୟକ୍ତି ତାଙ୍କର କେ ଜଗଦୀଶ ଆଚାରୀ ଖୋରାସରେ ରହୁଥିଲେ। ସେ ଏଣେ ତେଣେ ଏଭଳି ଭାବେ କହୁଥିଲେ ସେ ତାଙ୍କ ଘରେ ରୁହନ୍ତିନି ବାହାରେ ଏପଟେ ରାତିଯାପନ କରନ୍ତି। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପେଟରେ ଯିଏକି ରହୁଛନ୍ତି ତାଙ୍କର ମୂଳ ଆଦିବାସୀ ସିମିଳିଗୁଡ଼ା ଥାନା ଅଞ୍ଚଳର। ସେଦିନ ରାତିରେ ଘଟଣା ଦିନ ବା 29 ତାରିଖ 30 ତାରିଖ ରାତିରେ ସେ ସେଠାରେ ଶୋଇବା ଯେହେତୁ ସେ ଚା ଦୋକାନ ବାହାରେ ଯେଉଁ କୁଡ଼ିଆଟି ଥିଲା ସେଠାରେ ଦୁଇ ଜଣ ବ୍ୟକ୍ତି ପୂର୍ବରୁ ଶୋଉଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି ଏ କେସ୍ର ତାଙ୍କର ବଡ଼ ଭାଇ ଓ ଏଇ ବ୍ୟକ୍ତି ଜଣକ ଯିଏ ମୃତ ବ୍ୟକ୍ତି ସେ ଦୁଇ ଜଣ ସେଠାରେ ଶୋଉଥିଲେ। ସେଦିନ ରାତିରେ ଏ ବ୍ୟକ୍ତି ଜଣଙ୍କ ରାତିରେ ସେଠାରେ ଶୋଇବା ପାଇଁ ଯାଇଥିଲେ। ଶୋଇବା ପାଇଁ ଗଲା ପରେ ତାଙ୍କର ସେ ଯେଉଁ ମୃତ ବ୍ୟକ୍ତି ଯିଏ ତାଙ୍କ ସହିତ ବଚସା ହୋଇଥିଲା ସେଇ ବଚସା ଭିତରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଇଟାରେ ସେଠି ତଳେ ପଡ଼ିଥିବା ଇଟାରେ ତାଙ୍କୁ ଉଠାଇ ଆକ୍ରମଣ କରିଥିଲେ ବାରମ୍ବାର ଦୁଇ ତିନି ଥର ଇଟାରେ ଆକ୍ରମଣ କରିବା ପରେ ସେ ରକ୍ତାକ୍ତ ଅବସ୍ଥାରେ ସେଠି ପଡ଼ି ରହିଥିଲେ। ପଡ଼ିଯିବା ପରେ ଯିଏ ଅଭିଯୁକ୍ତ ଅଛନ୍ତି ସେ ସେଠାରୁ ଖସି ପଳାଇ ଯାଇଥିଲେ। ସେଠାରୁ ଖସି ପଳାଇ ଯାଇ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ କହିଥିଲେ ଘଟଣା ବିଷୟରେ ସେଥିପାଇଁ ଅନ୍ୟ ଏକ ଜାଗାରେ ସେ ଆଶ୍ରୟ ନେଇଥିଲେ। ତାପରେ ଆମେ ତାକୁ କ୍ଲୁ ମାଧ୍ୟମରେ ଧରିବାର ସକ୍ଷମ ହେଲୁ। ଗିରଫ ଅଭିଯୁକ୍ତ ଜଣକ ମୂଳ ସେ ହେଉଛନ୍ତି ଆପଣଙ୍କର ସିମିଳିଗୁଡ଼ା ଅଞ୍ଚଳର। ସେ ବର୍ତ୍ତମାନ ଏଠାରେ ଖ୍ରୀଷ୍ଟିଆନ ପେଟାରେ ରହୁଛନ୍ତି। जयपुर जोगिंद्र सिंह ओडिशा मोबाइल टीवी।